ଜୟ ହିନ୍ଦ ଦୋସ୍ତ। ଆଶା କରୁଥିବି ଆପଣ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ତ ଆକ୍ଚୁଆଲି ସାଙ୍ଗମାନେ, ମୋତେ ଘରେ ବସି ବସି ବୋରିଂ ଲାଗିଲା, ତ ମୁଁ ବିଲ ଆଡ଼େ ପଳେଇ ଆସିଲି। କିନ୍ତୁ ହେଲେ ବିଲ ଆଡ଼େ ଆସିଲା ପରେ ମୋତେ ଆଉ ଟିକେ ବୋରିଂ ଲାଗିଲା। ତ ମୁଁ ଜଷ୍ଟ ଇନଷ୍ଟାଗ୍ରାମ ଓପନ୍ କରିକି ଗୋଟେ ରିଲ୍ସ ଦେଖୁଥିଲି, ହଠାତ୍ କିନା ଗୋଟେ ଭୂତୁଣୀ ଝିଅର ରିଲ୍ସ ପଳେଇ ଆସିଲା। ମୁଁ ଏକା ଦେଖୁନି, ଆପଣଙ୍କୁ ବି ଦେଖାଉଛି, ଦେଖନ୍ତୁ। ପ୍ଲିଜ ପ୍ଲିଜ, ତମେ ମୋ ଭଉଣୀକି ଭଲ ପାଇଯାଅ। ତାକୁ ମଞ୍ଜୁଲିକା ଲାଗି ଯାଇଛି। ପ୍ଲିଜ, କାମୁଡି ନେମି, ଜାଣିଛୁ ନା? ତୁ ମତେ ଭଲ ପାଇବୁ ନା ନାହିଁ କାଳୁ? ତୁ ମତେ ଭଲ ପାଇବୁ ନା ନାହିଁ କହ। ଆଲୋ ଏ ଭୂତୁଣୀ, ମତେ କାମୁଡ଼ିବା କଥା କହୁଛୁ ମତେ? ତତେ ଯଦି ମତେ କାମୁଡ଼ିକି ମାରିବାର ଇଚ୍ଛା ନା, ପାରିବୁନି, ଜମା ପାରିବୁନି। ଫାଷ୍ଟ ମୋ ତଳ ଜିନିଷଟାକୁ କାମୁଡ଼ିବୁ, ତାପରେ ଯାଇକି ତୁ ମତେ ମାରିପାରିବୁ। ଆଉ ତୋ ରୋଲ ଦେଖିକି ନା ମୋ ମନରେ ଗୋଟିଏ ଉତ୍ତର ଆସୁଛି। ମୁଁ ଯେତେବେଳେ ଆଗକୁ ଗୋଟେ ଫିଲ୍ମ କରିବି କାଞ୍ଚନା 5, ସେଇ କାଞ୍ଚନା 5ରେ ତତେ ମୁଁ ଭୂତୁଣୀ ରୋଲ ଦେବି। ଆଚ୍ଛା ଆଚ୍ଛା ଆଚ୍ଛା, ତମ ଭଳିଆ କିଛିଟା ଝିଅ ଅଛନ୍ତି, ଇନଷ୍ଟାଗ୍ରାମରେ ଏମିତିକା ନଙ୍ଗୁଳି ମଙ୍ଗୁଳି ଭିଡ଼ିଓ କରିକି ଇନଷ୍ଟାଗ୍ରାମଟାକୁ ପୁରା ବର୍ବାଦ କରିସାରିଲଣି। ଇନଷ୍ଟାଗ୍ରାମକୁ ତ ବର୍ବାଦ କରୁଛ କରୁଛ, ଆମ ଓଡ଼ିଶାର ନାଁ ବି ତଳେ ପକେଇ ଦଉଛ। ନହେଲେ ଆମ ଓଡ଼ିଶା ପୁରା ଏମିତି ଟେକି ହେଇକି ଥିଲା। ବିଶ୍ୱାସ କର, ଆମ ଓଡ଼ିଶା ଏମିତି ଟେକି ହେଇକି ଥିଲା। ଏବେ ଏଇ ଝିଅମାନେ ଓଡ଼ିଶାକୁ ଏମିତି ତଳକୁ ଆଣୁଛନ୍ତି ଭାରି। ଇଏ ଗୋଟିଏ ନୁହେଁ ମ, ଆହୁରି କେତେ ଅଛନ୍ତି ଗଲେଣି। ନିଶା ମହାରାଣା ଗଲେଣି, ସେ ରାଣୀ ପଣ୍ଡା ଗଲେଣି, ତାଙ୍କ କଥା ମୁଁ ପକଉନି। କିନ୍ତୁ ହେଲେ ଆପଣ ଗୋଟିଏ ଜିନିଷ କରିପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିପାରିବେ। କିନ୍ତୁ ଚ୍ୟାନେଲ କେମିତି ସବସ୍କ୍ରାଇବ୍ ହେବ ମୁଁ ଜାଣିନି। ମୋ ମୁହଁକୁ ଚପଲ ମାର କିମ୍ବା ଅନ୍ୟ କିଛି, କିନ୍ତୁ ସବସ୍କ୍ରାଇବ୍ କରିଦିଅ। ଗୋଟିଏ ରିକ୍ୱେଷ୍ଟ ଗାଇସ୍, ଗୋଟିଏ ଗୋଟିଏ, ଲଭ୍ you.